ରାସ୍ତା ନୁହେଁ ମରଣ ଯନ୍ତା, ବଡ଼ ବଡ଼ ଗର୍ତ୍ତରେ ପରିପୂର୍ଣ୍ଣ ପୁରା ରାସ୍ତା। ସୃଷ୍ଟି ହେଲାଣି କୃତ୍ରିମ ଗାଡ଼ିଆ। ରାସ୍ତାର ଦୁରବସ୍ଥା ନ କହିବା ଭଲ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ସୀମାନ୍ତ ଅଞ୍ଚଳ। ଏହି ରାସ୍ତାଟି ବନମାଳିପୁର ଭାକରସାହିରୁ ଅଡ଼ସପୁର କଲେଜ ଛକରେ 60 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଛି। ପ୍ରାୟ 10,000 ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏପରିକି କଟକ କିମ୍ବା ଭୁବନେଶ୍ୱର ଯିବାକୁ ହେଲେ ପାଖାପାଖି 5ଟି ଗ୍ରାମ ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ମାତ୍ର ରାସ୍ତାର ଅବସ୍ଥା ଏମିତି ବେହାଲ ଯେ ମାତ୍ର 5 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଲାଗୁଛି ଅଧଘଣ୍ଟାରୁ ଅଧିକ ସମୟ। ଆଉ ଅସରାଏ ବର୍ଷା ହେଲେ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ପାଣି। ସୁବିଧା ହାଇବା ନେଇକି ହାଇବା ପୁରେଇକି ସବୁ ନଷ୍ଟ କରୁଛନ୍ତି, ଆମେ ଆଉ କ'ଣ କରିବୁ? ଆଉ କାହାକୁ ବନ୍ଦ କରିବୁ ଆମେ? ରୋଡ଼ ତ ହେଇଛି, ଆଉ ସେ ରୋଡ଼ବାଲା ଯିଏ କରିଛି ସିଏ ତା'ର ଇଏ କରିବା କଥା, ସିଏ ବି କିଛି କହୁନି। ରୋଡ଼ ତ ଏଠି ଖାଲ ହେଇଯାଇଛି, ସବୁ ଗାଡ଼ ହେଇଯାଇଛି। ଏଠି ହାଇବା ପରଦିନ ଗୋଟେ ଗଳିଥିଲା ଏଠି ଯେ ତାକୁ ଟ୍ରାକ୍ଟର ଭିଡ଼ିଭିଡ଼ି ତାକୁ ସୁଧାସୁଧି କରି ଦୁନିଆ ପାଲା କରିଛନ୍ତି। ଏ ହାଇବା ଯଦି ତୁମେ ନେଲ, ତୁମେ ଦେଖିଯାଇ ଦେବ, ତୁମେ ଗାଡ଼ କରି ଯାଉଛ ଏପଟେ, କେମିତି କ'ଣ କରିବୁ ଆମେ? କିଏ ଶୁଣିବ ଆମ କଥା? ଆମେ କାହାକୁ ଚିହ୍ନିଛୁ? ଆମେ କାହାକୁ କହିଲେ ଆମେ କେଉଁଠି ଶୁଣିବୁ? ଆମେ କହିଁ କହିଁ ଗାଡ଼ିବାଲାଙ୍କୁ କହିବୁ ହାଇବା କାହିଁକି ଏପଟେ ଗାଡ଼ିଟା ନେଉଛୁ ଏପଟେ? ସିଏ ଆମ କଥା ଶୁଣିବେ କି? ଯିଏ ରୋଡ଼ କାମ କରୁଛି ସିଏ ତାର କହିବା କଥା ନା ନାହିଁ? ଆଜ୍ଞା, ବାରମ୍ବାର ପ୍ରଶାସନକୁ କମ୍ପ୍ଲେନ୍ ଦିଆହେଉଛି, ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ। ଲୋକମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ହଁ, ଯାହା କରିବେ ପ୍ରଶାସନ କରିବେ, ପବ୍ଲିକ ଆଉ ଆର କରିବାର କ'ଣ ସମସ୍ୟାର ସମାଧାନ କିଛି ନାହିଁ। ପ୍ରଶାସନକୁ କମ୍ପ୍ଲେନ୍ ଜଣାଇବା ଦ୍ୱାରା ଆଉ କିଛି ଆଉ ନାହିଁ। ଆମେ ସ୍କୁଲ କଲେଜ ମେଡ଼ିକାଲ ସବୁ ତ ଅଛି ଆଜ୍ଞା ଅଡ଼ସପୁରରେ। ହଁ, ଏପଟ ଗ୍ରାମ ଅଞ୍ଚଳର ଲୋକ ସବୁଯାକ ନିର୍ଭର କରନ୍ତି, କଲେଜ ସ୍କୁଲ ମେଡ଼ିକାଲ ସବୁ କିଛି ଅଛି। ଆଉ ଆପଣ ତ ଦେଖୁଛନ୍ତି ଆଣ୍ଠି ଆଣ୍ଠି ଗାଡ଼ ହେଇଯାଉଛି, ଏମିତିକି ଏ ଗାଡ଼ିଆରେ ମାଛ ଛଡ଼ା ହେଲା ଭଳିଆ ବି। ହଁ, ଏତେ ଏତେ ବଡ଼ ଖାଲ ହେଲା। ସ୍କୁଲ କଲେଜ ଅଗ୍ନିଶମ ସେବାଠାରୁ ଆରମ୍ଭ କରି ଡାକ୍ତରଖାନା ଯିବା ପର୍ଯ୍ୟନ୍ତ ଏହି ରାସ୍ତା ଦେଇ ଯିବାକୁ ପଡ଼େ। ସ୍କୁଲ କଲେଜ ଯିବା ପାଇଁ ବହୁ ସମସ୍ୟାରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଜମିରେ ଉତ୍ପାଦିତ ଫସଲ ମଧ୍ୟ ବଜାରକୁ ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। କେବଳ ଏତିକି ନୁହେଁ, ଗୁରୁତର ରୋଗୀଙ୍କୁ ଆଣିବା ପାଇଁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଫଳରେ ବହୁ ହଇରାଣ ହରକତ ହେଉଛନ୍ତି ଲୋକେ। ମାତ୍ର ପ୍ରଶାସନର ନିଦ ଭାଙ୍ଗୁନି। ଇଏ ହେଉଛି ଅଡ଼ସପୁର ଠାରୁ ଭାକରସାହି ପର୍ଯ୍ୟନ୍ତ ରୋଡ଼ ଅଛି, ପ୍ରାୟ 4 କିଲୋମିଟର। ଆ ଭିତରେ ପ୍ରାୟ ସର୍ଟ ବାଟ ହେଇଯିବାରୁ ଲୋକ ବେଶୀ ହାଇବା ଯେଉଁ ବାଲି ନେଉଛି, ତାପରେ ଲୋକଙ୍କର ବି ବଜାରକୁ ଅଡ଼ସପୁର ଘାଟ ବନମାଳିପୁର ଘାଟର ପାଖ ପଡ଼ୁଛି, ତ ତେଣୁକରି ଲୋକ ବେଶୀ ଆତଜାତ ଏପଟେ। ଆଉ ଅସୁବିଧା ତ ପ୍ରାୟ ଲୋକ ପଡ଼ିକି ଖଣ୍ଡିଆ ଘାବରା ହେଇକି ଗଲେଣି ରୋଡ଼ ଉପରକୁ, ବ୍ରିଜରେ ଟର୍ଣ୍ଣିଂ ଗଲା ଏମିତି ପ୍ରାୟ କରିଛନ୍ତି। ପୁଣି ଏବେ ଗୋଟେ ବି ହାଇବା ଥିଲା ଯେ ଆଉ ଗୋଟେ ଗାଡ଼ି ଆସି ତାକୁ ଠେଲା ପିଲା କରି ଉଠେଇଲା, ଆଉ କ'ଣ। ଦୀର୍ଘ ଦିନ ହେବ ଏମିତି ବିପଦ ସଂକୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଲୋକେ, କିନ୍ତୁ ଏଥିପ୍ରତି ପ୍ରଶାସନ ସତେ ଯେମିତି ନିଘା ନାହିଁ। ତେବେ କେବେ ଏହି ରାସ୍ତା ନିର୍ମାଣ ହେଉଛି ଆଉ ଲୋକଙ୍କ ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।